ଏବେ ବାହାଘର ହେଇକି ସେ ଫେରୁଥିଲା ଗାଁକୁ ଡେଙ୍ଗସା ପାଖରେ, ଆଉ ଓଏସ୍ଆର୍ଟିସି ବସ୍ ଆକ୍ଚୁଆଲି ଗୁଡ଼ାରୀରୁ ଭୁବନେଶ୍ୱର ଯାଉଥିଲା। ଅଧିକାଂଶ ଇଞ୍ଜୁରୀ ଡେଥ୍ ବଗେରା ସେ ଯେଉଁ ମିନି ବସ୍ ଯେଉଁ ବୋଝି ହେଇକି ଫେରୁଥିଲେ ବାହାଘର ଛାଡ଼ିକି ଯାଉଥିଲେ ସେ ଗାଡ଼ିରେ ଅଧିକାଂଶ ଇଞ୍ଜୁରି ଆଉ ଡେଥ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜାଣିଛେ ଏଇଟା ମୁହାଁମୁହିଁ ହେଇଛି, ସୋ ଆମେ ଇନଭେଷ୍ଟିଗେଟ୍ କରିବାର ଅଛି, କରିଲେ ଜଣାପଡ଼ିବ। ସେ ମିନି ବସ୍ର ଡ୍ରାଇଭର ଅଛନ୍ତି, ସେ ଟ୍ରିଟମେଣ୍ଟ ନେଉଛନ୍ତି। ଓଏସ୍ଆର୍ଟିସିର ଡ୍ରାଇଭରକୁ ଆମେ ଦେଖୁଛୁ, ସେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା ଦୀପ ପଣ୍ଡିରେ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।